ଖୋଲିଲା ତଥାକଥିତ ଗୁରୁଜୀ ମାନସ ଦାସଙ୍କ ଅସଲ ଗୁମର। ଦାଦାଙ୍କୁ ହତ୍ୟା କରି ପୋଡ଼ି ଦେଇଥିବା ଅଭିଯୋଗ ଆଣିଲେ ସତ୍ୟବ୍ରତଙ୍କ ପୁତୁରା। କେସ୍ ନ ଦେବାକୁ 10 ଲକ୍ଷ ଲାଞ୍ଚ ଯାଚିଥିଲେ ମାନସ ଦାସ। ସେପଟେ ମାଡ଼ ମରାଯିବା ନେଇ ବେଗୁନିଆ ଥାନାରେ ଲିଖିତ ଅଭିଯୋଗ କଲେ ଆନନ୍ଦ ନାୟକ। କୋରିୟର ପ୍ୟାକେଟରେ ଗଞ୍ଜେଇ ଚୋରା ଚାଲାଣ। ରାଜଧାନୀରୁ 45 କେଜି ଗଞ୍ଜେଇ ଜବତ। 2 ଗଞ୍ଜେଇ ବେପାରୀ ଗିରଫ। ଡ୍ରେସ୍ ଭିତରେ ଗଞ୍ଜେଇ ପୁରେଇ କୋରିୟର କୁଟିଲେ 2 ଯୁବକ। ଧରିଲା ଶହୀଦନଗର ପୋଲିସ। ପ୍ରଧାନମନ୍ତ୍ରୀଙ୍କ 80ତମ ମନ୍ କି ବାତ୍। ଜାତୀୟ କ୍ରୀଡ଼ା ଦିବସରେ ମେଜର ଧ୍ୟାନଚାନ୍ଦଙ୍କ ସ୍ମୃତିଚାରଣ। ଅଲିମ୍ପିକ୍ସରେ 41 ବର୍ଷ ପରେ ହକିରେ ଭାରତକୁ ପଦକ। ବିଜୟର ପ୍ରକୃତ ଆନନ୍ଦ କହିଲେ ବିଦେଶରେ ବି ହେଉଛି ମନ୍ କି ବାତ୍ର ଚର୍ଚ୍ଚା। ପାରାଅଲମ୍ପିକ୍ସ ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଭାରତକୁ ମିଳିଲା ପ୍ରଥମ ମେଡାଲ। ଟେବୁଲ ଟେନିସ୍ରେ ରୌପ୍ୟ ପଦକ ଜିତିଲେ ଭାବିନାବେନ ପଟେଲ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ 24 ଘଣ୍ଟାରେ 849 ସଂକ୍ରମିତ ଚିହ୍ନଟ। 18 ବର୍ଷରୁ କମ୍ ବର୍ଗରେ 119 ସଂକ୍ରମିତ। କ୍ୱାରେଣ୍ଟିନ୍ରୁ 491, ଲୋକାଲ କେସ୍ 358 ଚିହ୍ନଟ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,06,503କୁ ବୃଦ୍ଧି। ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପତ୍ତିକୁ ବନ୍ଧକ ରଖି ଟଙ୍କା ଲୁଟ୍। ପରିବାର ଲୋକଙ୍କ ଅଜାଣତରେ ବିଧାନସଭାରେ ବନ୍ଧା ପଡ଼ିଛି ଜମି। ଚଞ୍ଚକତା କରି ଜମିକୁ ବନ୍ଧା ପକାଇଛନ୍ତି ତତ୍କାଳୀନ ବିଧାନସଭା କର୍ମଚାରୀ। ନ୍ୟାୟ ନ ମିଳିଲେ ବିଧାନସଭା ସମ୍ମୁଖରେ ଅନଶନର ଚେତାବନୀ। ପୁଣି ବଢ଼ିଲା ଅନ୍ତରାଷ୍ଟ୍ରୀୟ ଉଡ଼ାଣ ଉପରେ ସ୍ଥଗିତାଦେଶ। 30 ସେପ୍ଟେମ୍ବର ଯାଏ ନିୟମିତ ଯାତ୍ରୀ ଉଡ଼ାଣ ଉପରେ ରୋକ। ବୈଷୟିକ କରୋନା ସଙ୍କଟକୁ ନେଇ ଡିଜିସିଏର ଅର୍ଡର ଜାରି। ଜରୁରୀ ପରିସ୍ଥିତି ପାଇଁ ଜାରି ରହିବ ଉଡ଼ାଣ। ଆଜି ଜାତୀୟ କ୍ରୀଡ଼ା ଦିବସ। ହକି ଲିଜେଣ୍ଡ ମେଜର ଧ୍ୟାନଚାନ୍ଦଙ୍କ ସ୍ମୃତିକୁ ମନେ ପକାଉଛି ଦେଶ। ସେପଟେ ଫିଟ୍ ଇଣ୍ଡିଆ ମୁଭମେଣ୍ଟକୁ ପୂରିଲା 2 ବର୍ଷ। କଳିଙ୍ଗ ଷ୍ଟାଡିୟମରେ ଲଞ୍ଚ ହେଲା ହକି ଆନ୍ଥେମର ଟିଜର।